ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପଞ୍ଚାୟତିରାଜ ବିଭାଗ ଓଡ଼ିଶାକୁ ନେଇକରି ତାଙ୍କର ଗୋଟିଏ ମତ ରଖିଥିଲେ ଗୋଟିଏ ପ୍ରୋଗ୍ରାମରେ। ବିଜୁ ଜନତା ଦଳକୁ ଆମକୁ ଅନୁଭବ ହେଉଛି ଏବଂ ଆମେ ସମସ୍ତେ ବି ଜାଣିଛୁ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରଣାଳୟର ମନ୍ତ୍ରୀ। ସେଥିପାଇଁ ବୋଧେ ସେ ଉଚିତ ଭାବରେ ଜାଣିନାହାନ୍ତି ଓଡ଼ିଶାର ପଞ୍ଚାୟତିରାଜ ବିଭାଗର କାର୍ଯ୍ୟ କେତେ ଦକ୍ଷତାର ସହିତ ଚାଲିଛି, ଅବଗତ ନୁହନ୍ତି। ଜଣାପଡ଼ୁଛି ସମ୍ଭବତଃ ଗତ ପଞ୍ଚାୟତ ନିର୍ବାଚନରେ 30 ରୁ 30 ଜିଲ୍ଲା ପରିଷଦ ହାରିଲା ପରେ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥାନୀୟ ନେତାମାନେ ଅଛନ୍ତି ସେମାନେ ହତାଶ ହୋଇ କୌଣସି ନା କୌଣସି ପ୍ରକାରରେ ଅସତ୍ୟ ବିଭ୍ରାନ୍ତିକର ତଥ୍ୟ ଦେଇ ମାନ୍ୟବର ଶ୍ରୀ ପ୍ରଧାନଙ୍କୁ ଏ ପ୍ରକାର ବିବୃତ୍ତି କହିବା ପାଇଁ ବିବଶ୍ଚ କରିଛନ୍ତି। ଓଡ଼ିଶାର ପଞ୍ଚାୟତିରାଜ ବିଭାଗ ଖୁବ୍ ଉନ୍ନତ ମନର କାର୍ଯ୍ୟ କରୁଛି, ଖୁବ୍ ଭଲ କାର୍ଯ୍ୟ କରୁଛି ଏବଂ ସେଥିପାଇଁ ରାଷ୍ଟ୍ରୀୟ ସ୍ତରରେ ଅନେକ ସଂସ୍ଥା ଦ୍ୱାରା ଓଡ଼ିଶାର ପଞ୍ଚାୟତିରାଜ ବିଭାଗ ପୁରସ୍କୃତ ମଧ୍ୟ ହୋଇଛି, ଆପଣ ସମସ୍ତେ ଜାଣିଛନ୍ତି। ଶେଷରେ ଆମର କେବଳ ବିନୀତ ଏତିକି ଅନୁରୋଧ ରହିବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କି ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ବାବୁ, ଆପଣ କେନ୍ଦ୍ର ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀ, ଆପଣ ପ୍ରଥମେ ଆପଣଙ୍କ କେନ୍ଦ୍ର ସରକାରର ଯେଉଁ ବିଭାଗଗୁଡ଼ିକ ଅଛି ସେଇଠୁ ତଥ୍ୟ ନିଅନ୍ତୁ ଓଡ଼ିଶା ପଞ୍ଚାୟତିରାଜ ବିଭାଗ ବିଷୟରେ। ଯଦି ସେ ତଥ୍ୟ ନେବେ ଆପଣଙ୍କ ମନରେ ଯେଉଁ ସଂଶୟ ସୃଷ୍ଟି ହୋଇଛି ସେଟା ଦୂର ହୋଇପାରିବ ଏବଂ ତାପରେ ଆପଣଙ୍କୁ ଯେଉଁ ସ୍ଥାନୀୟ ଆପଣଙ୍କ ଦଳର ନେତାମାନେ ଭ୍ରମିତ କରୁଛନ୍ତି, ଭୁଲ ତଥ୍ୟ ଦେଇକରି ଆପଣଙ୍କ ପାଖରୁ ଏ ପ୍ରକାର ବିବୃତ୍ତି କରାଉଛନ୍ତି, ସେ ପ୍ରକାର ବିବୃତ୍ତିରୁ ଆପଣ ଦୂରେଇ ରହିବେ।